ଏଇଠି ମୁଁ ଦେଖୁଥିଲି ନବୀନ ବାବୁଙ୍କର ମନ୍ତ୍ରୀମାନେ ଯେଉଁମାନେ ସାତ ଲହରର ବାବା କହୁଥିଲେ ସଚିବାଳୟ ଛାଡ଼ିକି ଆମର ଗାଁରେ ପଡ଼ିଛନ୍ତି। ଜଣେ ବଡ଼ ପାଟିଆ ମନ୍ତ୍ରୀ କହୁଥିଲେ ପଦ୍ମପୁରରେ ଦାଦନ କେହି ଖଟିବା ପାଇଁ ଯାଉନାହାନ୍ତି। ନବୀନ ବାବୁ ଗନ୍ଧମାର୍ଦ୍ଦନରୁ ପାଣି ବଦଳରେ ଏତେ ଘିଅ ମହୁ ବୁହେଇଲେ ଯେ ଲୋକଙ୍କ ଘରେ ସମ୍ପନ୍ନତା ଆସିଗଲା, ଲୋକ ଘରେ ରହି କାମ କରୁଛନ୍ତି। ଏଇଟା ସତ କଥା କି ମା ମାନେ? ଏଇଟା ସତ କଥା? ତୁମର ପିଲା, ତୁମର ସ୍ୱାମୀ, ପୁଅ, ପୁତୁରା ଦାଦନ ଖଟିବା ପାଇଁ ବାହାରକୁ ଯାଉଛି ନା ନାହିଁ? କୁହ ମା ଭଉଣୀ ମାନେ, ଯାଉଛି ନା ନାହିଁ? ଯାଉଛି ନା ନାହିଁ? ଭାଇ ମାନେ କୁଆଡ଼େ ଯାଉଛନ୍ତି? ସୁରଟ, ତାମିଲନାଡୁ, ହାଇଦ୍ରାବାଦ, ବେଙ୍ଗାଲୁରୁ। ନବୀନ ବାବୁ ଆପଣଙ୍କୁ ଦେଖାଯାଉ ନାହିଁ? 22 ବର୍ଷର ଶାସନ ପରେ ବି ଓଡ଼ିଆ ପିଲା ଭିଟା ମାଟି ଛାଡ଼ିକି ମା ବାପ, ସ୍ତ୍ରୀ, ପିଲା, ଛୁଆ, ଆତ୍ମୀୟ ମାନଙ୍କୁ ଛାଡ଼ିକି ବାହାରକୁ ଯିବା ପାଇଁ ପଡ଼ୁଛି, ଆପଣଙ୍କୁ ଦେଖାଯାଉ ନାହିଁ। ମୁଁ ଗତକାଲି